ଧର ତୁ। ହେଇରେ, ମୁଁ ପରା ତତେ ଆର ସପ୍ତାହରେ ଦେଖିଥିଲି, ଚୋରି କରିକିରି ଆଇଥିଲୁ ଅଦାଲତ। କ'ଣ କ'ଣ ତୁ ଆଜି ଆଉ ଥରେ ଆଇଲୁ? ହାଁ ଆଜ୍ଞା, କ'ଣ କରିବା, କ'ଣ କରିବା କହିଲେ? ହଉ ଦିଅନ୍ତୁ, ଆଉ କି ଦଣ୍ଡ ଦେବେ ଦିଅନ୍ତୁ। ଆଉ ମୁଁ ଦଣ୍ଡ ଘୋଷଣା କରିଛି ଯେ ଆମର ଧାରା 297 ଅନୁସାରେ ତତେ ଫାଶୀ ଦଣ୍ଡରେ ଦଣ୍ଡିତ କରାଦିଅ। କ'ଣ କ'ଣ କହିଲେ ଆଜ୍ଞା? ଫାଶୀ ଦଣ୍ଡ? ଆଜ୍ଞା, ମୁଁ ଆପଣଙ୍କର ଡେଲି କଷ୍ଟମର୍। ମୁଁ ଡେଲି ଡେଲି ଅଦାଲତକୁ ଆଉଛନ୍ତି, ଆଉ ଆପଣ ମୋତେ ଏତେ ଦଣ୍ଡ ଦେଲେ ହେବ? ଏ ପ୍ଲିଜ୍ ଆଜ୍ଞା, ଆଉ ଟିକେ କ'ଣ କଲେ ଆପଣ ଛାଡ଼ିଦେବେ ସେ ସେଇଟା କୁହନ୍ତୁ। ହଉ ହଉ, ତାହେଲେ ତୁ ତାହେଲେ ତତେ ଛାଡ଼ିବା କଥା ତୁ କହୁଛୁ ନା? ହଉ, ଗୋଟେ କାମ କଲେ ମୁଁ ତ ଗୋଟେ କାମ କଲେ ମୁଁ ତତେ ଛାଡ଼ିଦେବି। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବୁ, ମୁଡ଼୍ ମସ୍ତ ବୋଲି ସର୍ଚ୍ଚ କରିବୁ, ମୋର ସେଲ୍ଫି ଭିଡ଼ିଓ ଥିବ, ତାକୁ ଓପେନ୍ କରିବୁ, ସବସ୍କ୍ରାଇବ୍ କରିବୁ, ସବୁ ଭିଡ଼ିଓକୁ ଲାଇକ୍ କରିବୁ, ଆଉ ତୋ ଯେତେ ସାଙ୍ଗ ଅଛନ୍ତି, ଯେତେ ଯାହା ଯେଉଁ ଚୋର ଅଛି, ଯେଉଁ ପୋଲିସ ଅଛି ଚିହ୍ନିଛୁ, ସମସ୍ତଙ୍କୁ ମୋ ଚ୍ୟାନେଲ୍ ବିଷୟରେ କହିବୁ, ଆଉ ସେଇଟାକୁ ସବସ୍କ୍ରାଇବ୍ ଲାଇକ୍ କରିବାକୁ ବି କହିବୁ। ହଁ ଆଜ୍ଞା, କହିଦେବି। ହେଲା, କରିଦେଲେ ମୁଁ ତୋତେ ଛାଡ଼ିଦେବି, ନହେଲେ ଛାଡ଼ିବିନି। ହେଲେ ଆଜ୍ଞା, ଗୋଟେ ପ୍ରୋବ୍ଲେମ୍ ଅଛି। କ'ଣ ରେ, ତୋ ପାଖରେ କ'ଣ ପୁଣି ପ୍ରୋବ୍ଲେମ୍? ଚୋର ପାଖରେ ପ୍ରୋବ୍ଲେମ୍? ସାର୍, ମୋର ପଇସା ନାହିଁ। ନା, ପଇସା କ'ଣ ଦରକାର ରେ? ସବସ୍କ୍ରାଇବ୍ ପୁରା ଫ୍ରି, ଟେନସନ୍ ନାଇଁ ନା। ଯାଇକିରି ସବସ୍କ୍ରାଇବ୍ ଦେବୁ, ତା ସାଇଡ଼୍ରେ ଘଣ୍ଟି ଚିହ୍ନଟା ଥିବ, ସେଇଟାକୁ ବାଡ଼େଇ ଦେବୁ। ହେଲା? ନାଇଁ ସାର୍, ସେ କଥା ନୁହଁ, ମୋ ପାଖରେ ଡାଟା ପକାଇବାକୁ ପଇସା ନାହିଁ ସାର୍। କ'ଣ ହେଲା? ଆରେ ତୁ ପରା ଗୋଟେ ଚୋର, ତୋ ପାଖରେ ପୁଣି ପଇସା ନାହିଁ ଡାଟା ପକାଇବାକୁ? ହଉ ଶୁଣ, ହଉ ଶୁଣ, ତୁ ଯିବୁ, ତୋର ଯେତିକି ଚୋରା ସାମାନ ଅଛି ସବୁ ବିକାବିକି କର, ଯେତେ ପଇସା ଆଇବ ତାହିଁରେ ଡାଟା ପକା, ବୁଝିଲୁ? ସେତିକି ତୁ କରିଦେବୁ, ତୋତେ ଆଜୀବନ କାରାଦଣ୍ଡ ବି କିଏ ଦେଇପାରିବନି। ହଉ, ଧନ୍ୟବାଦ ସାର୍, ମୁଁ ଜଲ୍ଦିରୁ ଜଲ୍ଦି ଚେଷ୍ଟା କରୁଛି କରିବା ପାଇଁ। କ'ଣ କହିଲୁ? ଚେଷ୍ଟା କରୁଛୁ? ତାହେଲେ ଏବେ ତୋତେ ମାରିଦେବି। ନାଇଁ ସାର୍, ନାଇଁ ସାର୍, ମୁଁ ନିଶ୍ଚୟ କରିବି। ଏବେ ସାଙ୍ଗେ ସାଙ୍ଗେ ଆପଣ ମୋବାଇଲ ଧରି ବସିଥାନ୍ତୁ, ଖାଲି ଭ୍ୟୁ ପରେ ଭ୍ୟୁ, ଭ୍ୟୁ ପରେ ଭ୍ୟୁ, ଲାଇକ୍ ପରେ ଲାଇକ୍, ସବସ୍କ୍ରାଇବ୍ ପରେ ସବସ୍କ୍ରାଇବ୍ କରି ଚାଲିବେ। ହଁ, ହଉ, ହଁ, ହଉ, ଯା।